मम केवलं भासकम भासकाना तूरीयमतमः पारमात्यंतहीनं प्रपद्ये परम पावनमद्वैतहीनं नमस्ते नमस्ते विभो विश्वमूर्ते नमस्ते नमस्ते चिदानन्दमूर्ते नमस्ते नमस्ते तपोयोगगम्य नमस्ते नमस्ते श्रुतिज्ञानगम्य सन्देह पाठको समस्तको स्वागत आमे पढुतलु निज सम्बन्धे एवं माँ को सम्बन्धे श्रीअरविंद भैरु निज सम्बन्धे श्रीअरविंद यही प्रथम अध्यायटी से चैप्टर हूँ मायावाद निर्बाण और श्रीअरविंद जुग तीन टाक भिन्न भिन्न गोटे मायावाद है शंकर निर्बाण बुद्धंर और श्रीअरविंद जुग गोटे कौन व्याख्या करें साधारण लोक व्याख्या करें ये भ्रमात्मक रहस्यमय माया किपर कहीं उत्पन्न है माय कौट आसला केमती आसला केमती उत्पन्न है भ्रमात्मक माया कारण माया तो भ्रम माय जोटा भूल मिछ से माय आम कौच ब्रह्म सत्य जगत मिथ्या जगत हूँ माया मिथ्या जो माय हूँ आम विचार से केवल कह माया तो एमती रही ए माया तो यहीपर रही कि कौन कर केवल से उत्तर दे पार अवश्य यह यहीपरी माया तो निश्चय यहीपरी कितु प्रथम तो प्रश्न है यहाँ कौन माय बोले आम जहाँ कौन से प्रकृति में कौन जानलापुर विषय चिंता अधिक करवा यहाँ यहीपरी जमी अच्छे सेमती अरे सी तो प्रथम कह कौन सीटा कौन जानलापुर कह यहीपरी यह कौन प्रकृति एक भ्रांतिकारी शक्ति एवं ताबित कि नुहे माय कौन प्रकृतर एक भूल सृष्टि करवा भ्रांति सृष्टि करोटा शक्ति ताबित कि नुह माय या केवल जिते जोटी भूल त्रुटि सब माय सब मायारे बाया सब मायारे बाया माया मैंने मनुष्य कहु कहीं बाबा आशा कर सब तो माया आम जो आस माया एक नकारात्मक चिंता विचार माया कथा भाविले आसीज मन भर ना यह संपर्क में मायावादी मान विचार एक भ्रमात्मक प्रथम धारणा एक मानसिक अपूर्ण अध्ययन जो मायावादी माने ए माया संपर्क विचार कर प्रभु कौन एक भ्रमात्मक प्रथम धारणा कहीं ना इनिशियल जमी फास्ट इंप्रेशन कह दि जाए से देखु तो माया सम्मुखीन हो माया को भेटू भेटू बा माया संपर्क आस जहाँ तक आईडिया जाए फाइनाल कर रख दीजिए सी हाँ तो माया प्रथम धारणा सेटा एवं एक मानसिक अपूर्ण अध्ययन मानसिक अध्ययन किंतु एक अपूर्ण अध्ययन अपूर्ण अध्ययन मान ए अध्ययन परिपूर्ण नुह माया संपर्क जहाँ आलोचना करा जाई ता संपूर्ण नुह मायावादी मैंने जहाँ आलोचना कर मायावादी क्या कहुच्छे जो मैंने माया को विश्वास करते माया बोली जान जगत को माया बोली कहते तो मायावादी कह जाए से मैंने जहाँ अध्ययन कर संपूर्ण ज्ञान नुह संपूर्ण धारणा नुह मनर एक अपूर्ण विचार अपूर्ण धारणा मनर अपूर्ण अध्ययन संभवतः यही विचार पूरा भाव में भ्रमपूर्ण संभवतः यही विचारटी ही पूरा भाव में भ्रमपूर्ण जोटा हूँ रहस्यमय माया
ଏ ମାୟା ତ ଏମିତି ରହିଛି ଏଭଳିଆ ଯେଉଁ କହୁଛନ୍ତି, ପ୍ରଭୁ କହିଲେ ଏଇ ବିଚାରଟି ପୁରା ଭାବରେ ଭ୍ରମପୂର୍ଣ୍ଣ, ଏଥିରେ ଟିକିଏ ବି ସତ୍ୟ ନାହିଁ ବା ଠିକ୍ ନାହିଁ, ସତ୍ୟ ନୁହଁ, କରେକ୍ଟ ଜିନିଷ ନାହିଁ କିଛି, ସବୁ ଭ୍ରମ। ମାୟା ବୋଲି ଚିନ୍ତା କରିବା ହେଉଛି ଭ୍ରମ, ମାୟା ବୋଲି ଭାବିବା ଭ୍ରମ। ତାପରେ ପ୍ରଶ୍ନ ହେଉଛି ଏଇ ମାୟା ବା ଭ୍ରମ ହିଁ କ'ଣ ଦିବ୍ୟ ଚେତନା ବା ପରମ ଚେତନାଙ୍କ ଅଧୀନରେ ଥିବା ଏକମାତ୍ର ବା ସର୍ବୋଚ୍ଚ ଶକ୍ତି? ପ୍ରଥମେ କୁହାଗଲା ଏଇଟା ଗୋଟେ ଭ୍ରାନ୍ତିକାରୀ ଶକ୍ତି ଏବଂ ତାହା ବ୍ୟତୀତ ଆଉ କିଛି ନୁହେଁ ନା। ଏହା ସମ୍ପର୍କରେ ମାୟାବାଦୀମାନଙ୍କର ବିଚାର ଏକ ଭ୍ରମାତ୍ମକ ପ୍ରଥମ ଧାରଣା, ଏକ ମାନସିକ ଅପୂର୍ଣ୍ଣ ଅଧ୍ୟୟନ। ଏଇ ଯେଉଁ ବିଚାରକୁ ମା କହିଲେ ଏଇ ବିଚାରଟି ପୁରା ଭାବରେ ଭ୍ରମପୂର୍ଣ୍ଣ, ଅପୂର୍ଣ୍ଣ ନୁହଁ, ପୁରା ଭାବରେ ଭ୍ରମପୂର୍ଣ୍ଣ ବିଚାର। ତାପରେ କହୁଛନ୍ତି ଏଇ ମାୟା ବା ଭ୍ରମ ହିଁ କ'ଣ ଦିବ୍ୟ ଚେତନା ବା ପରମ ଚେତନାଙ୍କ ଅଧୀନରେ ଥିବା ଏକମାତ୍ର ବା ସର୍ବୋଚ୍ଚ ଶକ୍ତି? ଭଗବାନଙ୍କ ଅଧୀନରେ ମାୟା ହେଉଛି ସର୍ବୋଚ୍ଚ ଶକ୍ତି କି? ଭଗବାନଙ୍କ ଅଧୀନରେ ଏଇ ମାୟା ବା ଭ୍ରମ ହିଁ କ'ଣ ଦିବ୍ୟ ଚେତନା ବା ପରମ ଚେତନାଙ୍କ ଅଧୀନରେ ଥିବା, ଭଗବତ ଚେତନା, ଦିବ୍ୟ ଚେତନା ଭଗବତ ଚେତନାରେ ଥିବା ଏକମାତ୍ର ବା ସର୍ବୋଚ୍ଚ ଶକ୍ତି ଏଇ ମାୟା, ଯାହା ଉପରେ ଅନେକ ଅନେକ କିଛି ନିର୍ଭର କରି ବ୍ୟକ୍ତି କାର୍ଯ୍ୟ କରୁଛି। ଗୋଟା ବାଟରେ କହିଲା ଭ୍ରମ ମାୟା ସମ୍ପୂର୍ଣ୍ଣ, ଆଉ ଗୋଟେ କହୁଛି ଏ ସର୍ବୋଚ୍ଚ ଶକ୍ତି। ଏଇଟା କି? ପରମୟ ହେଉଛି ମାୟାରୁ ମୁକ୍ତ ଏକ ଅଖଣ୍ଡ ପରମ ସତ୍ୟ। ପରମ ଯେଉଁ କହିଲା ପରମ କିଏ ନା ଭଗବାନ, ସେ କିଏ ନା ସିଏ ହେଉଛନ୍ତି ମାୟାରୁ ମୁକ୍ତ ଏକ ଅଖଣ୍ଡ ପରମ ସତ୍ୟ। ମାୟାରୁ ମୁକ୍ତ ଏକ ଅଖଣ୍ଡ ପରମ ସତ୍ୟ ହେଲେ ପରମ, ପରମ ହେଉଛନ୍ତି ମାୟାରୁ ମୁକ୍ତ ଏକ ଅଖଣ୍ଡ ପରମ ସତ୍ୟ, ଏବଂ ତା ନ ହେଉଥିଲେ ମୁକ୍ତି ସମ୍ଭବପର ହୋଇନଥାନ୍ତା। ଯେଉଁମାନେ ମୁକ୍ତି ପାଇଁ ପଳାଉଥିଲେ, ମାୟା ଛାଡ଼ ମୁକ୍ତିକି ଚାଲ ଭଗବାନ ସାଙ୍ଗେ ମିଶିଯିବା, ଯଦି ଏହା ଏକ ପରମ ସତ୍ୟ ହୋଇନଥାନ୍ତା ମାୟାରୁ ମୁକ୍ତ ଭଗବାନ ଯିଏ, ତାହେଲେ ସେଠି ମୁକ୍ତି ମିଳନ୍ତାନି। ଆମେ ଭଗବାନଙ୍କ ପାଖରେ ଯେଉଁମାନେ ମାୟାବାଦୀ ସେମାନେ କ'ଣ କରନ୍ତି? ମାୟାବାଦୀ ଯେଉଁମାନେ ସେମାନେ କହିବେ ଏ ଜଗତରେ କିଛି ସମ୍ଭବ ନୁହେଁ, ସବୁ ମିଥ୍ୟା ମାୟା, ଚାଲ ଏ ଛାଡ଼ିକି ଭଗବାନ ସାଙ୍ଗରେ ଲୀନ ହୋଇଯିବା। ଯଦି ଭଗବାନ ସତ୍ୟ ହୋଇନଥିବେ ତାହେଲେ ମୁକ୍ତି ପାଇବେ କେମିତି? ପରମ ଯଦି ସର୍ବୋଚ୍ଚ ସତ୍ୟ ହୋଇନଥିବେ ଏ ମୁକ୍ତି ପାଇବେ କିପରି? କିନ୍ତୁ ସେ ମୁକ୍ତି ପାଇବା ପାଇଁ ହେଲେ ମାୟାକୁ, ଏ ସଂସାରକୁ ମିଥ୍ୟା ମାୟା କହିବାକୁ ପଡ଼ିବ। ସଂସାର ମିଥ୍ୟା ମାୟା ହେବେ, ଭଗବାନ କେବଳ ସତ୍ୟ ହେବେ, ଭଗବାନ ସାଙ୍ଗରେ ଯୁକ୍ତ ହୋଇଯିବେ। ପରମ ହେଉଛି ମାୟାରୁ ମୁକ୍ତ ଏକ ଅଖଣ୍ଡ ପରମ ସତ୍ୟ, ତା ନ ହୋଇଥିଲେ ମୁକ୍ତି ସମ୍ଭବପର ହୋଇନଥାନ୍ତା। ମାୟାରେ ଯଦି ତୁମେ ପରମଙ୍କ ସହିତ ଯୁକ୍ତ ହୋଇନପାରିବ ତାହେଲେ ତୁମର ମୁକ୍ତି ନାହିଁ। ତେଣୁ ପରମ ହିଁ ହେବେ ଏକ ସର୍ବୋଚ୍ଚ ସତ୍ୟ, ସେଇଟା ତ ସମସ୍ତେ ସ୍ୱୀକାର କରିବା। ଆମେ ଆମେ ସବୁ ଜାଣିଛୁ ଭଗବାନ ଭଗବାନ ସାଙ୍ଗେ ଯୁକ୍ତ ହେବ ଏବଂ ତାପରେ ତୁମେ ମୁକ୍ତିପ୍ରାପ୍ତ ହେଲ। ତାହେଲେ ଗୋଟିଏ ଦିଗରେ ଏଇ ଶକ୍ତି ଏବଂ ନିଃସନ୍ଦେହ ଭାବରେ ମିଥ୍ୟାକୁ ଖଣ୍ଡନ ଅସ୍ୱୀକାର କରିବା ପାଇଁ ତା ସଙ୍ଗେ ସଙ୍ଗେ ରହିଥିବା ଆଉ ଏକ ଶକ୍ତି, ଯାହା ରହିଥିଲେ ମଧ୍ୟ ମିଥ୍ୟାର ଶକ୍ତି ଚିରକାଳ ରହିଛି। ଏ ଦୁଇଟି ଶକ୍ତି ବ୍ୟତୀତ ପରମ ଅଖଣ୍ଡ ସତ୍ୟର କ'ଣ ଅନ୍ୟ କୌଣସି ଶକ୍ତି ନାହିଁ? ଦୁଇଟା ଶକ୍ତି କଥା କୁହାଗଲା, କ'ଣ କ'ଣ ଦୁଇଟା? ଏଇ ଶକ୍ତି ଏବଂ ନିଃସନ୍ଦେହ ଭାବରେ ଏ ମିଥ୍ୟାକୁ ଖଣ୍ଡନ ଅସ୍ୱୀକାର କରିବା ପାଇଁ ମାୟାର ଗୋଟେ ଶକ୍ତି ରହିଲା, ଯେଉଁଟାକି ମିଥ୍ୟାକୁ ଏବଂ ଅସତ୍ୟକୁ ଅସ୍ୱୀକାର କରିବ, ମିଥ୍ୟାକୁ ଏବଂ ଶକ୍ତି, ଏଇ ଶକ୍ତି ଏବଂ ନିଃସନ୍ଦେହରେ ମିଥ୍ୟାକୁ ଖଣ୍ଡନ ଓ ଅସ୍ୱୀକାର କରିବ ସେ ମିଥ୍ୟାକୁ। ମାୟାର ଗୋଟାଏ ଶକ୍ତି ରହିଲା, ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଶକ୍ତି ରହିଲା, ଯାହା ରହିଥିଲେ ମଧ୍ୟ ମିଥ୍ୟାର ଶକ୍ତି ଚିରକାଳ ରହିଛି, ସିଏ ଅଛି, ସେ ଆଳ ଶକ୍ତିଟି ଅଛି, ସେ ଶକ୍ତି ଥାଇକି ବି ମିଥ୍ୟା ଅଛି ସବୁଦିନେ। ଆଚ୍ଛା, ସେ ଶକ୍ତି ଯଦି ମିଥ୍ୟାର ବିରୁଦ୍ଧ ତାହେଲେ ମିଥ୍ୟା ରହିଲା କେମିତି? ସେ ଶକ୍ତି ରହିଲା କେମିତି, ମିଥ୍ୟା ରହିଲା କେମିତି? ଏଇ ଦୁଇଟି ଶକ୍ତି ବ୍ୟତୀତ ପରମ ଅଖଣ୍ଡ ସତ୍ୟର କ'ଣ ଅନ୍ୟ କ'ଣ ଶକ୍ତି ନାହିଁ?
ତେଣୁ କୁହାଗଲା ଏଇ ଯେଉଁ ଦୁଇଟି ଶକ୍ତି, ଗୋଟେ ହେଲା ମିଥ୍ୟାକୁ ଖଣ୍ଡନ କରିବ, ଅସ୍ୱୀକାର କରିବ, ଆଉ ଗୋଟେ ହେଲା ମିଥ୍ୟା ସେ ଥିଲେ ମଧ୍ୟ ମିଥ୍ୟା ଚିରକାଳ ରହିବ, ମିଥ୍ୟା ସବୁ ରହିଛି ତା ସାଙ୍ଗରେ। ତେଣୁ ଏଇ ଦୁଇଟି ଛଡ଼ା ଆଉ କ'ଣ କୌଣସି ଶକ୍ତି ନାହିଁ କି ଭଗବାନଙ୍କର ପରମଙ୍କର? ମୁଁ କହିବାକୁ ଚାହିଁଥିଲି ଏହା କିପରି ଅଜବ ଶୁଣାଯାଉଛି। ଗୋଟେ ଶକ୍ତି, ମାୟା ଗୋଟେ ଶକ୍ତି, ସେ ମିଥ୍ୟାକୁ ଅପୋଜ୍ କରୁଛି, ମିଥ୍ୟା ଏଗେନ୍ଷ୍ଟରେ କହୁଛି, ଏଣେ କହୁଛି ସେ ମୁକ୍ତି ପ୍ରଦାନ କରିବ। କାରଣ ମାୟାରୁ ତୁମେ ଖସିଗଲେ ଭଗବାନ ସାଙ୍ଗେ ଲୀନ ହୋଇଯିବ, ମୁକ୍ତି ପ୍ରଦାନ ପାଇବ। ଯଦି ମାୟା ନଥାନ୍ତ ମୁକ୍ତି କାହିଁ ଯାଆନ୍ତ? ମାୟାରୁ ଯଦି ନଥାନ୍ତ ମୁକ୍ତି କାହିଁ ଯାଆନ୍ତ? ଆଚ୍ଛା, ମୁକ୍ତି ଯିଏ ପ୍ରଦାନ କରିବ, ସେ ଯେ ମାୟାରୁ ଆସିଥିବ ତାକୁ ମୁକ୍ତି ଦେବ। ସେ ଥିଲା କେଉଁଠି? ମାୟାରେ ଥିଲା। ମାୟାରୁ ଆସିଲା କେମିତି? ମାୟାଟା ତ ମିଥ୍ୟା, ଆଉ ମିଥ୍ୟାରୁ କେମିତି ଆସିବ? ଏ ଦୁଇଟା ଯାକ ବଡ଼ ଅଜବ ଶକ୍ତି। ଗୋଟାଏ କୁହାହେଉଛି ସଂସାରଟା ମିଥ୍ୟା ମାୟା, ଠିକ୍ ଅଛି, ଓକେ ଓକେ, ଆମେ ରାଜି ହେଇଗଲୁ ସଂସାରଟା ମିଥ୍ୟା ମାୟା। ପୁଣି କୁହାହେଉଛି ଏଇ ସଂସାର ତ୍ୟାଗ କରିକି ଗଲେ, ଆରେ ମିଥ୍ୟା ମାୟା ଯଦି କହୁଛ ତ୍ୟାଗ କରିବ, ତା ମିଥ୍ୟା ରହିଛି ସବୁଦିନ, କୁହାର ସବୁଦିନ ମିଥ୍ୟା ଅଛି, ତା ସବୁବେଳେ ସବୁଦିନ ମିଥ୍ୟା ଅଛି। ଯଦି ମିଥ୍ୟା ଅଛି ସେଥିରୁ ବାହାରିକି ଆମେ କେମିତି ଭଗବାନ ସାଙ୍ଗେ ଯୁକ୍ତ ହେବୁ, ମୁକ୍ତିପ୍ରାପ୍ତ ହେବୁ? ତା'ମାନେ ଇଏ ବି ଗୋଟେ ଶକ୍ତି, ସେ ବି ଗୋଟେ ଶକ୍ତି, ଦୁଇଟା ଶକ୍ତି। ତୃତୀୟ ଶକ୍ତି କ'ଣ? ମା କହିଲେ ମୁଁ ଏ ପ୍ରଭୁ କହୁଛନ୍ତି, ମୁଁ କହିବାକୁ ଚାହିଁଥିଲି ଏହା କିପରି ଅଜବ ଶୁଣାଯାଉଛି। ଆମକୁ ତ ଶୁଣାଯାଉଛି, ପ୍ରଭୁ ତ ଜାଣିଛନ୍ତି ସବୁ, କିନ୍ତୁ ଅଜବ ହେଉ ବା ନ ହେଉ, ଯଦି ଏହା ଏହିପରି ହୋଇଥିବ ତେବେ ଏହା ଏହିପରି, ଯଦି ଏଇଟା ସତ ହୋଇଥାଏ ବା ଠିକ୍ ହୋଇଥାଏ ତାହେଲେ ଆଉ ଟିକେ ସ୍ପଷ୍ଟ କରି ପ୍ରଭୁ କହୁଛନ୍ତି କ'ଣ ଏହା? ତୁମେ ଯାହା ଦର୍ଶାଇଥିଲ ଯେ ଅନିର୍ବଚନୀୟ କେବେ ଯୁକ୍ତିର ନିୟମରେ ବନ୍ଧା ହୋଇପାରିବ ନାହିଁ, ତାହା ଠିକ୍। ଆମେ ଯେଉଁ କଥା କହୁଛୁ ଯୁକ୍ତିଶୈଳରେ କହୁଛୁ, ତାର୍କିକ ବୋଲି କୁହାହେଲା, ଆରମ୍ଭରୁ ଗୋଟେ ଶବ୍ଦ କହିଥିଲେ ତାର୍କିକ, ମାନେ ତର୍କ ସିଦ୍ଧ କରିକି ତୁମେ କହିଦେଉଛୁ। ଅନିର୍ବଚନୀୟ ଯିଏ ଭଗବାନ ଯିଏ, ତାକୁ ତର୍କ ଦ୍ୱାରା ତୁମେ ସିଦ୍ଧ କରିପାରିବନି, କୁହେନି, ତୁମେ ତର୍କ କରିକି ଭଗବାନ ପାଇପାରିବନି। ବିଶ୍ୱାସେ ମିଳେଇ କୃଷ୍ଣ କେଉଁଥିରେ ଦୂର? ତର୍କେ ବହୁ ଦୂର, ବିଶ୍ୱାସେ ମିଳେଇ କୃଷ୍ଣ, ତର୍କେ ବହୁ ଦୂର। ତୁମେ ଯଦି ତର୍କ କରିବ ତାହେଲେ କୃଷ୍ଣ ତାଙ୍କର ସେମିତି ଉପରେ ଥିବେ, ତାଙ୍କୁ ପାଇବା ମୁସ୍କିଲ ହେଇଯିବ। କାରଣ ତୁମେ ଯାହା ଦର୍ଶେଇଥିଲ ଯେ ଅନିର୍ବଚନୀୟ କେବେ ଯୁକ୍ତିର ନିୟମରେ ବନ୍ଧା ହୋଇପାରିବ ନାହିଁ, ତାହା ଠିକ୍, କିନ୍ତୁ ତାହା ଏପରି ନୁହେଁ, ତାହା କିଏ ନିର୍ଣ୍ଣୟ କରିବ? କି ତାହା ଏପରିକି ନୁହେଁ, ତର୍କ ଅନୁସାରେ ସିଦ୍ଧ କରିହେବନି, ଏପଟେ ମୁକ୍ତି ପ୍ରଦାନ କରିପାରିବ, ଏଇଟା ନା ସେଇଟା କିଏ କହିବ? ପ୍ରବଳ ମୁଣ୍ଡକୁ ଆମେ ବଦଳ କରିଦେଉଛନ୍ତି, କିନ୍ତୁ ତା ଏହିପରିକି ନୁହେଁ, ତା କିଏ ନିର୍ଣ୍ଣୟ କରିବ? ତୁମେ କହିପାର ଯେ ଯେଉଁ ଲୋକ ସେଠାରେ ପହଞ୍ଚିବ ସେ ଏହା ନିର୍ଣ୍ଣୟ କରିବ, ହଁ, ତୁମେ ବିଗ୍ ବଜାର ଯାଅ, ହଁ ବିଗ୍ ବଜାର ଆଜ୍ଞା ଯାଏ, ବିଗ୍ ବଜାର ଭିତରେ ଅମକେ ଦୋକାନ ଦେଖିଛି ନା? ହଁ ଦେଖିଛି, ତାହେଲେ ତୁମେ କହିପାରିବ। ପଚାର ସେ ଭାଇଙ୍କି, ପଚାର ସେ ଭାଇଙ୍କି, ପଚାର ସେ ବିଗ୍ ବଜାର ସେ ଦୋକାନ ଯାଆନ୍ତି। ରାଜନ ଯାଇଛ ନା? କାହିଁ ରାଜନ ଦିନ ଯାଏ, ଦିନ କାହିଁ ଯାଅ, ସବୁଦିନ ଲୁହା କିଣ? ନାଇଁ ମୁଁ ପ୍ରାୟ ଯାଏ, ତାହେଲେ ରାଜନ ତୁମ କାମ ଅଛି, ସେ ଭାଇଙ୍କି ପଚାର, ଯିଏ ସେ ବିଷୟରେ ଜାଣିଛି ସେ ବିଷୟରେ କହିପାରିବ, ଯିଏ ସେ ଜାଣିଛି ସେ କହିପାରିବ। ସେଥିପାଇଁ ପ୍ରଭୁ କହିଲେ ଯେଉଁ ଲୋକ ତୁମେ କହିପାର, ଯେଉଁ ଲୋକ ସେଠାରେ ପହଞ୍ଚିବ ସେ ନିର୍ଣ୍ଣୟ କରିବ, ଯିଏ ସେଇ ସିଦ୍ଧ ପାଇବ, ସିଦ୍ଧି ମୁକ୍ତି ଉପଲବ୍ଧି କରିବ ସିଏ ହିଁ ତୁମକୁ କହିପାରିବ, ସିଏ ବତେଇ ପାରିବ। ଦୁଇଟା ବି କେମିତି ସାମଞ୍ଜସ୍ୟ, କେମିତି ସତ୍ୟ, କିଟି ମିଟା ଲାଗୁଛି? ଗୋଟାଏ ଶକ୍ତି ଆଉ ଗୋଟାଏ ଶକ୍ତି, ଦୁଇଟାକ ଭିନ୍ନ ଭିନ୍ନ ଶକ୍ତି, ଦୁଇଟା ଏକାଠି, ଏବଂ ସେଇଥିରେ ପୁଣି ଆମ ମୁକ୍ତି ମିଳିବ, ମାୟାରୁ ମୁକ୍ତି ମିଳିବ। ମାୟାରୁ ଅଛୁ, ମାୟାରୁ ବାହାରିବୁ, ମାୟାରୁ ମୁକ୍ତି ଦେବ, ସେଥିରୁ ଗୋଟେ ଶକ୍ତି ମୁକ୍ତି ଦେବ। ଏଇଟା ସମ୍ଭବ କେମିତି ହେବ ବୋଲି ସେଥିରେ କୁହାଯାଉଛି, ପ୍ରଭୁ କହିଲେ ତୁମେ କହିପାର ଯେ ଯେଉଁ ଲୋକ ସେଠାରେ ପହଞ୍ଚିବ ସେ ଏହା ନିର୍ଣ୍ଣୟ କରିବ।
ସେ ଜାଗାରେ ପହଞ୍ଚିଲା ପରେ ସେ ବାଟ କହିଦେବ, ସେ କହିଦେଇପାରିବ, ବୁଝେଇ ଦେଇପାରିବ କେମିତି ଏ କଥା ସମ୍ଭବ ହେବ। ସେଠି ନ ଯାଇକି ତୁମେ କେମିତି କହିବ? ହଁ ଆମେ ଯଦି ସେଠି ନ ଯିବୁ, ନ ଯାଇକି କେମିତି କହିବୁ? ଯେଉଁ ସେ ଜାଣିନା, ଆମେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ସେଠିକି ଯାଇଛନ୍ତି, ସେମାନେ ଯାହା କହୁଛନ୍ତି ଆମେ ସେଇଆ ଶୁଣୁଛୁ ନା। ଯେଉଁମାନେ ସେଠି ଯାଇଛନ୍ତି, ଦେଖିଛନ୍ତି, ଯେଉଁମାନେ ବୁଝିଛନ୍ତି, ଯେଉଁମାନେ ସେ ଉପଲବ୍ଧି ପାଇଛନ୍ତି, ସେମାନଙ୍କର କଥା ଆମେ ଶୁଣୁଛୁ, ବିଶ୍ୱାସ କରୁଛୁ। ତେଣୁ ସେଇଟା ହିଁ ହେଉଛି ସମାଧାନ। ପୂର୍ଣ୍ଣ ଓ ସର୍ବୋତ୍ତମ ସତ୍ୟରେ କୁହାହେଲା ଯେ ସେ ଯିଏ ଯାଇଛନ୍ତି ସେ ନିର୍ଣ୍ଣୟ କରିବେ, ଠିକ୍ ଅଛି, ନିର୍ଣ୍ଣୟ କରିବ, କିନ୍ତୁ କେଉଁଠି ପହଞ୍ଚିବ? ମିଥ୍ୟା ମାୟା କହୁଛ ଯେ ମୁକ୍ତି ମିଳିବ, କେଉଁଠି ପହଞ୍ଚିବ ସେ ମୁକ୍ତିରେ? ପୂର୍ଣ୍ଣ ଓ ସର୍ବୋତ୍ତମ ସତ୍ୟରେ, ପୂର୍ଣ୍ଣମ ପରମ, ପୂର୍ଣ୍ଣମ ପରମ ଉପନିଷଦ ଅଛି, ସିଏ ବି ପୂର୍ଣ୍ଣ, ଇଏ ବି ପୂର୍ଣ୍ଣ, ପୂର୍ଣ୍ଣ ଯୁକ୍ତ ପୂର୍ଣ୍ଣ ସମାନ ପୂର୍ଣ୍ଣ, ପୂର୍ଣ୍ଣ ବିଯୁକ୍ତ ପୂର୍ଣ୍ଣ ସମାନ ପୂର୍ଣ୍ଣ, ପୂର୍ଣ୍ଣମ ସହ ପୂର୍ଣ୍ଣମ ଆଦାୟ, ପୂର୍ଣ୍ଣ ଏବା ଅବଶିଷ୍ୟତା। ସେ ବି ପୂର୍ଣ୍ଣ, ମୁଁ ବି ପୂର୍ଣ୍ଣ, ମୁଁ ପୂର୍ଣ୍ଣ, ଭଗବାନ ମୋ ଭିତରେ ଅଛନ୍ତି, ଭଗବାନ ବି ପୂର୍ଣ୍ଣ, ଉଭୟ ପୂର୍ଣ୍ଣ, ପୂର୍ଣ୍ଣ ସାଙ୍ଗେ ପୂର୍ଣ୍ଣ ମିଶିଲେ ଦୁଇ ପୂର୍ଣ୍ଣ ନୁହଁ, ଟୁ ପୂର୍ଣ୍ଣ, ହେ ଟୁ ପୂର୍ଣ୍ଣ ନାହିଁ। ମ୍ୟାଥମେଟିକ୍ ଯେଉଁମାନେ ପଢ଼ିଛନ୍ତି ଜାଣିଥିବେ, ଇନଫିନିଟି ପ୍ଲସ୍ ଇନଫିନିଟି ସମାନ ଇନଫିନିଟି, ଇନଫିନିଟି ମାଇନସ୍ ଇନଫିନିଟି ସମାନ ଇନଫିନିଟି, ଇନଫିନିଟି ଇନଟୁ ଇନଫିନିଟି ସମାନ ଇନଫିନିଟି, ଇନଫିନିଟି ଡିଭାଇଡ୍ ବାଇ ଇନଫିନିଟି ସମାନ ଇନଫିନିଟି। ଆଉ ଇଣ୍ଟରେଷ୍ଟିଂ ହେଉଛି ଆମେ ଇନଫିନିଟି ନେଇ ତମେ ଯାହା କରିବ, ଉତ୍ତର କେବଳ ଇନଫିନିଟି ହେବ। ବହୁତ ବଢ଼ିଆ ଶାସ୍ତ୍ରରେ ଇନଫିନିଟି କୁହାଗଲା ଭଗବାନ, ମ୍ୟାଥମେଟିକ୍ସରେ ଇନଫିନିଟି ଗୋଟା ଚିହ୍ନ କରିଦେଇଛନ୍ତି, ଛନ୍ଦ ଗାଈ ଛନ୍ଦ ନାହିଁ, ଛଅ ତଳେ ଯେଉଁ ଛଅ ଦିଏ ଛନ୍ଦ, ସେଇ ଛଅଟା ସେଇଟା ହେଉଛି ଇନଫିନିଟି। ମୋତେ ଲାଗେ ଆଉ ଗୋଟେ କ'ଣ କଲେନି ଭଗବାନ ବୋଲି ଜଣା ପଡ଼ିଥାନ୍ତା, କିନ୍ତୁ ସେଇଥିରୁ ତମେ ଜାଣିବ ଭଗବାନ ଇନଫିନିଟି। ପୂର୍ଣ୍ଣମ ପରମ, ମାୟାବାଦୀଙ୍କର ନିର୍ବିଶେଷ ବ୍ରହ୍ମ କ'ଣ ସେଇ ପୂର୍ଣ୍ଣ, ସେଇ ପରମ, ଏହା କ'ଣ ସର୍ବୋଚ୍ଚ ଓ ସର୍ବୋତ୍ତମ ସତ୍ୟ? ମାୟାବାଦୀମାନେ ଅଲ୍ଟିମେଟଲି ଭଗବାନ ମାନନ୍ତି, ପୃଥିବୀକୁ ଗ୍ରହଣ କରନ୍ତିନି ମାୟା ବୋଲି କହନ୍ତି, କିନ୍ତୁ ଭଗବାନ ମାନନ୍ତି, ଭଗବାନ ମାନନ୍ତି ବୋଲି ପୃଥିବୀ ପରିତ୍ୟାଗ କରି ମୁକ୍ତି ପାଇ ଯାଆନ୍ତି, ମୁକ୍ତି ପାଆନ୍ତି। କିନ୍ତୁ ପୃଥିବୀକୁ ମାନନ୍ତି, ଯେଉଁ ଭଗବାନଙ୍କୁ ମାନନ୍ତି, କେଉଁ ସେ ଭଗବାନ କିଏ? ସେ ନିର୍ବିଶେଷ ବ୍ରହ୍ମ, ମାୟାବାଦୀଙ୍କର ନିର୍ବିଶେଷ ବ୍ରହ୍ମ, ନିର୍ବିଶେଷ ମାନେ ସେ ବ୍ରହ୍ମଙ୍କର କୌଣସି ସ୍ୱତନ୍ତ୍ର ରୂପ ନାହିଁ, ମାୟାବାଦୀ ସ୍ୱତନ୍ତ୍ର ରୂପ ନାହିଁ, ମାୟାବାଦୀ ମାନେ କୌଣସି ମୂର୍ତ୍ତି ପୂଜା କରନ୍ତି କି? ଯେଉଁମାନେ ସମ୍ପୂର୍ଣ୍ଣ ବ୍ରହ୍ମକୁ ହିଁ ମାନନ୍ତି, ଯାହାଙ୍କର ବିଶେଷ ନାହିଁ, ନିର୍ବିଶେଷ ବ୍ରହ୍ମ, ସେ କ'ଣ ସେଇ ପୂର୍ଣ୍ଣ, ସେଇ ପରମ, ଏହା କ'ଣ ସର୍ବୋଚ୍ଚ ସର୍ବୋତ୍ତମ ସତ୍ୟ? ପ୍ରଭୁ ସବୁ ଆମକୁ ପ୍ରଶ୍ନ କରିଦେଇଛନ୍ତି, ସେ କ'ଣ ସେଇ ପୂର୍ଣ୍ଣ, ସେଇ ପରମ? ମାୟାବାଦୀ ଯେଉଁ ଭଗବାନ କଥା କହୁଛନ୍ତି, ସେ ସର୍ବୋଚ୍ଚ ସତ୍ୟଠାରୁ କ'ଣ ଆହୁରି ଅଧିକତର ସତ୍ୟ କିଛି ନାହିଁ, ପରାତ୍ପରମ। ତେଣୁ ପରମ ଓ ପୂର୍ଣ୍ଣ ଆଧ୍ୟାତ୍ମିକ ଅନୁଭୂତିର ପ୍ରଶ୍ନ, ଏହା ଯୁକ୍ତିତର୍କର ପ୍ରଶ୍ନ ନୁହେଁ, ଏହା ହେଉଛି ଆଧ୍ୟାତ୍ମିକ ତଥ୍ୟ ଏବଂ ପରମ ପୂର୍ଣ୍ଣ ଆଧ୍ୟାତ୍ମିକ ଅନୁଭୂତିର ପ୍ରଶ୍ନ। ଏ ବିଷୟରେ ସମାଧାନ ଯୁକ୍ତିତର୍କ ଉପରେ ନିର୍ଭର କରେ ନାହିଁ। ଆମେ ଯଦି ଭଗବାନ ସମ୍ପର୍କରେ କିଛି ଆଲୋଚନା କରିବାକୁ ଚାହିଁବୁ, ସେ ଯୁକ୍ତି କରି ତୁମେ ତର୍କ ସିଦ୍ଧ କରିପାରିବ, ଯେତେ ତର୍କ କରିବ ତାପରେ ପୁଣି ତର୍କ ବାହାରିବ। କାରଣ ମଣିଷର ମନ ଯଦି ଏତେ ସହଜରେ ବିଶ୍ୱାସ କରିପାରୁଥାନ୍ତା, ତାହେଲେ ଭଗବାନ ସଂସାରକୁ ପରିବର୍ତ୍ତନ କରିଦିଅନ୍ତେ, ବହୁ ଦିନରୁ କରିଦିଅନ୍ତେ। ମଣିଷର ମନ ଖାଲି ଜିଜ୍ଞାସାରେ ପୂର୍ଣ୍ଣ ନୁହଁ, ତା ଖାଲି ଜିଜ୍ଞାସା ନୁହଁ, ତା'ର ଗୋଟେ ତାର୍କିକ ମନ। ମଣିଷର ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା ଅଧିକ, ସେତିକି ଖାଲି ନୁହଁ, ତର୍କ କରିବାର ଇଚ୍ଛା, ଜାଣିବା ଉଦ୍ଦେଶ୍ୟରେ ହେଇପାରୁ କିମ୍ବା ତର୍କ କରିବା ଉଦ୍ଦେଶ୍ୟ ହେଇପାରୁ। ଏହା ନିର୍ଭର କରେ ଏକ କ୍ରମବର୍ଦ୍ଧମାନ, ଅଧିକରୁ ଅଧିକ ଉଚ୍ଚ ଓ ବ୍ୟାପକ ଆଧ୍ୟାତ୍ମିକ ଅନୁଭୂତି ଉପରେ, ଯାହା ଭିତରେ ନିର୍ବାଣ ଓ ମାୟାର ଅନୁଭୂତି ଅନ୍ତର୍ଭୁକ୍ତ ହୋଇଥିବ।
ଭଗବାନଙ୍କୁ ଯେଉଁ ରୂପରେ ସେ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଏହା କ୍ରମବର୍ଦ୍ଧମାନ ଧୀରେ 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 ବ୍ୟାପକ ହେଇ ଚାଲିଲେ ଭଗବାନ ଧୀରେ ଧୀରେ ବ୍ୟାପକ ହେବେ। ଯୁକ୍ତିତର୍କ ଉପରେ ନିର୍ଭର କରେ ନାହିଁ, ଅଧିକରୁ ଅଧିକ ଉଚ୍ଚ ଓ ବ୍ୟାପକ ଆଧ୍ୟାତ୍ମିକ ଅନୁଭୂତି ଉପରେ ଏ କ୍ରମବର୍ଦ୍ଧମାନ ଅଧିକରୁ ଅଧିକ ଉଚ୍ଚ, ଉଚ୍ଚ ମାନେ ଚେତନାରେ ଉଚ୍ଚ, ଆକାଶ ଯାଇ ସିଆଡ଼େ ଉଚ୍ଚ ନୁହେଁ, ଚେତନାରେ ବହୁତ ଉଚ୍ଚ ଓ ବ୍ୟାପକ ଆଧ୍ୟାତ୍ମିକ ଅନୁଭୂତି ଉପରେ ଭଗବାନ ସମ୍ପର୍କରେ ଯେତେବେଳେ ଅନୁଭୂତି ହେବ ସେ ବ୍ୟାପକ ଆଧ୍ୟାତ୍ମିକ ଅନୁଭୂତି, ସବୁ ଆଧ୍ୟାତ୍ମିକ ଅନୁଭୂତି, ଅନ୍ୟ ଅନୁଭୂତି କିଛି ନାହିଁ ସେଠି, ଭଗବାନଙ୍କ ସମ୍ପର୍କରେ କେବଳ ଆଧ୍ୟାତ୍ମିକ ଅନୁଭୂତି, ଯାହା ଭିତରେ ନିର୍ବାଣ, ନିର୍ବାଣ ଜାଣିଛୁ ବୁଦ୍ଧଙ୍କ ତତ୍ଵ ବା ବୁଦ୍ଧଙ୍କ ସିଦ୍ଧି, ତାଙ୍କ ଉପଲବ୍ଧି ହେଉଛି ନିର୍ବାଣ, ଦୁଃଖର କାରଣ କାମନା ହେଉଛି ଦୁଃଖର କାରଣ ଏବଂ କାମନାର ବିନାଶ ଦୁଃଖର ବିନାଶ ଏବଂ ନିର୍ବାଣ ପ୍ରତି ସେହି ନିର୍ବାଣ ଓ ମାୟାର ଅନୁଭୂତି ଅନ୍ତର୍ଭୁକ୍ତ ହୋଇଥିବ, ଯାହା ଭିତରେ ନିର୍ବାଣ ବି ଥିବ ମାୟା ବି ଥିବ, ମାୟାରୁ ଭଗବାନ ଆସୁଛନ୍ତି ମାୟା ଭିତରୁ ଏବଂ ନିର୍ବାଣ ପ୍ରାପ୍ତି ହେଉଛି। ବୁଦ୍ଧ ତ ସଂସାର କାହିଁକି ଛାଡ଼ିଲେ, ମାୟା ପାଇଁ ଛାଡ଼ିଲେ ନା, ଦୁଃଖୀ ଦେଖିଲେ, ବୃଦ୍ଧ ଦେଖିଲେ, ରୋଗୀ ଦେଖିଲେ, ଡେଡ଼ ବଡ଼ି ଗୋଟେ ମୃତ ଲୋକ ଦେଖିଲେ, ତାପରେ ସନ୍ନ୍ୟାସୀ ଦେଖିଲେ, ଏସବୁ ଦେଖିଲା ପରେ ତାଙ୍କ ଗୋଟେ ଭିତରେ ଗୋଟେ ବୈରାଗ୍ୟ ଆସିଲା। ଏ ବୈରାଗ୍ୟ କାହିଁକି ଆସିଲା ନା, ଏ ମାୟା ବୁଲିବାକୁ ଭାବିଲେ ଏବଂ କେଉଁଠି ପହଞ୍ଚିଲେ ନା, ସେଥିରେ ନିର୍ବାଣରେ ପହଞ୍ଚିଲେ। ତେଣୁ ତା ଭିତରେ ନିର୍ବାଣ ଓ ମାୟାର ଅନୁଭୂତି ଅନ୍ତର୍ଭୁକ୍ତ ହୋଇଥିବ ବା ଯାହା ସେଇ ଅନୁଭୂତି ସବୁ ଭିତରେ ଦେଇ ଯାଇଥିବ, ଉଭୟ ନିର୍ବାଣ ଭିତରେ ଦେଇ ଏବଂ ମାୟା ଅନୁଭୂତି ଦେଇକି, ଦୁଇଟା ଯାକ ମାୟା ଏବଂ ନିର୍ବାଣ ଉଭୟ ଅନୁଭୂତି ଯାଇଥିବ, ନହେଲେ ତାହା ପୂର୍ଣ୍ଣାଙ୍ଗ ହେବ ନାହିଁ ବା ତାହାର କ'ଣ ନିଷ୍ପତ୍ତି ମୂଳକ ମୂଲ୍ୟ ରହିବ, ପୂର୍ଣ୍ଣାଙ୍ଗ ହେବ ନାହିଁ ଉଭୟ। ଯଦି ତୁମେ ଗୋଟାଏ ବସ୍ତୁର ପ୍ରସ୍ ଆଣ୍ଡ କନ୍ସ ନ ଜାଣିବ, ଗୋଟାଏ ବ୍ୟକ୍ତି ସମ୍ପର୍କରେ ତୁମେ ଜାଣିବାକୁ ଚାହିଁଲ ଏବଂ ଯାହାଠୁ ଜାଣିବାକୁ ଚାହିଁଲ ସେ ତୁମକୁ କେବଳ ତା'ର ନେଗେଟିଭ କଥା ସବୁ କହିଲା, ତା ସମ୍ପର୍କ ତୁମେ ସାଙ୍ଗେ ସାଙ୍ଗେ ସିଦ୍ଧାନ୍ତ ନେଉନା, କାହିଁକି ସିଦ୍ଧାନ୍ତ ନେଉନା, ତୁମର ସନ୍ଦେହ ହେଉଛି, ଆ ସାଙ୍ଗେ ତା'ର ପଡ଼େନି, ମୁଁ ଜାଣିଛି ପଡ଼େନି, ତେଣୁ ଏ ତା ବିରୁଦ୍ଧରେ କଥା ସବୁ କହିବ, ସେଇଠୁ ତା'ର ପଜିଟିଭ କ୍ୱାଲିଟି ଗୁଡ଼ା ଜାଣିବାକୁ ଚାହିଁବ। ବୋଥ୍ ସାଇଡ଼୍ ଜାଣିଲା ପରେ ତୁମେ ଡିସାଇଡ଼୍ କରିବ ଯେ ମୋ ପାଇଁ ଗ୍ରହଣଯୋଗ୍ୟ କି ନୁହଁ, ଏବଂ ଅଧିକାଂଶ ସମୟ ଦେଖାଯିବ ଉଭୟଟା ଶୁଣିସାରିଲା ପରେ ଆକ୍ସେପ୍ଟେବୁଲ୍ ହେବ, ସେ ନିଶ୍ଚୟ ସେ ଲୋକ ନିଶ୍ଚୟ ଆକ୍ସେପ୍ଟେବୁଲ୍ ହେବ, କାରଣ ଏଇଟା ପୂର୍ଣ୍ଣାଙ୍ଗ ନଲେଜ୍ ତୁମର ହେଲା, ପୂର୍ଣ୍ଣାଙ୍ଗ ଜ୍ଞାନ ହେଲା, କୁହାଗଲା ତା ଭିତରେ ନିର୍ବାଣ ମାୟାର ଅନୁଭୂତି ଅନ୍ତର୍ଭୁକ୍ତ ହୋଇଥିବ ବା ଯାହା ସେଇ ଅନୁଭୂତି ସବୁ ଭିତରେ ଦେଇଯାଇଥିବ, ନହେଲେ ତା ପୂର୍ଣ୍ଣାଙ୍ଗ ହେବ ନାହିଁ କି ତା'ର କୌଣସି ନିଷ୍ପତ୍ତିମୂଳକ ମୂଲ୍ୟ ରହିବନି। ଡିସାଇଡ଼େଡ଼୍ ଭାଲ୍ୟୁ ଯେଉଁ ମୂଲ୍ୟ କହୁନି, ନିଷ୍ପତ୍ତିମୂଳକ ମାନେ କୌଣସି ଡିସିସିଭ୍ ରେଜଲ୍ଟ ବା ଭାଲ୍ୟୁ ରହିବନି ଯଦି ତୁମେ ଉଭୟକୁ ଟଚ୍ ନ କରିଛ। ବହୁତ ବଡ଼ ଚାପ୍ଟରଟା, ତାପରେ ପୁଣି ନିର୍ବାଣ ଅଛି, ତାପରେ ସେଦିନ ଯୋଗ ଅଛି, ଭଗବତ ସେବକର ପ୍ରାର୍ଥନା, ବିଘ୍ନ ବିନାଶନ ହେ ଭଗବାନ ଜୟ ହେଉ ତୁମର, ଆମମାନଙ୍କ ଅନ୍ତରେ କିଛିରେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛିରେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ, ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା, ତୁମ ସମ୍ମୁଖରେ ଛିଡ଼ା ହେଉଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତା ପ୍ରତ୍ୟେକ ଅଙ୍ଗରେ ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ, ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ, ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନ ରହିବ, ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ, ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛ ସେସବୁର କିଛିରେ ଯେପରି ଆମମାନେ ଅପଚୟ ନ କରୁ, ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ ସେସବୁ ଯେପରି ପ୍ରସ୍ତୁତ ହେଉଛନ୍ତି ତୁମର ସିଦ୍ଧିସ୍ଥିତ, ପରମ ସିଦ୍ଧିକର୍ତ୍ତା ହେ ଭଗବାନ ଜୟ ହେଉ ତୁମର, ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। ଇନ୍ ଦି ନେମ୍ ଅଫ୍ ଦି ମଦର, ଫର୍ ଦି ସେକ୍ ଅଫ୍ ଦି ମଦର, ବାଇ ଦି ପାୱାର ଅଫ୍ ଦି ମଦର, ଓ ଦି ଷ୍ଟ୍ରେଙ୍ଗଥ ଅଫ୍ ଦି ମଦର, ଟୁ ଅଲ୍ ଆଡଭର୍ସ ହାର୍ମଫୁଲ୍ ବିଙ୍ଗ ଅର୍ ଫୋର୍ସ, ଆଇ ଅର୍ଡ଼ର ଟୁ କ୍ୱିଟ୍ ଦିସ୍ ପ୍ଲେସ୍ ଆଟ୍ ୱାନ୍ସ ଆଣ୍ଡ ଫର୍ ଏଭର।